ଏବଂ ଆଜି ପର୍ଯ୍ୟନ୍ତ ନବୀନ ପଟ୍ଟନାୟକ ସରକାର ତାଙ୍କ ମୁଖ୍ୟମନ୍ତ୍ରୀତ୍ୱରେ ଆଜି ଓଡ଼ିଶା ଗୋଟେ ଗରିବ ରାଜ୍ୟ ଭାବରେ ପରିଣତ କରିଛନ୍ତି। ଏ ଦେଶର ସମ୍ବିଧାନ ହେଉଛି ଆମର ଆତ୍ମା। ଗଣତନ୍ତ୍ର ନାଁରେ ଡିକ୍ଟେଟରସିପ୍ ମୋଦି ସରକାର ଚଳିବ ନାହିଁ। ଭାରତବର୍ଷରେ ଘୃଣା ମନୋଭାବ ରଖିବା, ଭାଇ ଭାଇ ଭିତରେ ଲଢ଼େଇ କରିବା, ଦଙ୍ଗା ଫସା କରିବାକୁ ଆମର ମିଳିତ ବିରୋଧୀ ଏକତା ମଞ୍ଚ, ବିରୋଧୀ ଦଳ ଏକତା, ଆମେ ସମସ୍ତେ ତାକୁ ନିନ୍ଦା କରୁଛୁ। ଯେଉଁ ନବୀନ ପଟ୍ଟନାୟକ ସରକାର ଆଗରେ ବିଜେପିର ଯେତେ କାର୍ଯ୍ୟକ୍ରମ ହେଉଥିଲା ଲୋକସଭାରେ, ତାକୁ ସେମାନେ ୱାକ୍ଆଉଟ୍ କରିକିରି ଇନ୍ଡାଇରେକ୍ଟଲି ସପୋର୍ଟ କରୁଥିଲେ, କିନ୍ତୁ ଆଜି ଗୋଟେ ନିର୍ବାଚିତ ସରକାର ଯେଉଁଟା ଆପ୍ ଦିଲ୍ଲୀରେ ସରକାର ଗଠନ କରିଛି, ନବୀନ ପଟ୍ଟନାୟକ ସରକାର ବିଜେପି ସହିତ ହାତ ମିଳେଇ ଦେଲେ ଏବଂ ହ୍ୱିପ୍ ଜାରି କଲେ।